କେତେବେଳେ ଶାଶୁ ତ କେତେବେଳେ ଶ୍ୱଶୁରଙ୍କୁ କୋଳରେ ଉଠାଇ ନେଉଛି ବୋହୂ। ବୋହୂର ସହାୟତାରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଚଳପ୍ରଚଳ ହେଉଛନ୍ତି ପକ୍ଷାଘାତର ଶିକାର ଏହି ଦମ୍ପତି। ଦିନେ ନୁହେଁ କି ଓଳିଏ ନୁହେଁ ବିଗତ ପାଞ୍ଚ ବର୍ଷ ଧରି ଶାଶୁ ଶ୍ୱଶୁରଙ୍କ ଏଭଳି ସେବା କରୁଛି ବୋହୂ। କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଶଶାହାଣ୍ଡି ପଞ୍ଚାୟତ ତେନ୍ତୁଳିଆଗୁଡ଼ା ଗାଁର ଅଞ୍ଜନା ଦୋରା ନିଜ ଶାଶୁ ଯମୁନା ଦୋରା ଓ ଶ୍ୱଶୁର ମଦନ ଦୋରାଙ୍କୁ ଖୁଆଇ ଦେବା ସହିତ ପଣତକାନିରେ ପୋଛି ଦେଉଛନ୍ତି ମୁହଁ। ବୋହୂର ସେବା ଓ ସହାୟତାରେ ଦିନଚର୍ଯ୍ୟା କରିପାରୁଛନ୍ତି ଏହି ଦମ୍ପତି। 2017ରେ ମଦନ ଓ 2018ରେ ଯମୁନା ପକ୍ଷାଘାତରେ ଶଯ୍ୟାଶାୟୀ ହୋଇପଡ଼ିବା ପରେ ପୁଅ ମଧୁ ଦୋରାଙ୍କ ମୁଣ୍ଡ ଉପରେ ପଡ଼ିଥିଲା ଚଡ଼କ। ବୃଦ୍ଧ ପିତାମାତାଙ୍କ କିଭଳି ଦାୟିତ୍ୱ ନେବେ ସେହି ଚିନ୍ତାରେ ଘାରି ହେଉଥିବା ବେଳେ ପତ୍ନୀ ଅଞ୍ଜନା ଦେଇଥିଲେ ସାହସ। ସେହିଦିନଠୁ ଉଭୟ ମଧୁ ଓ ଅଞ୍ଜନା ମିଳିମିଶି ନେଇଛନ୍ତି ପିତାମାତାଙ୍କ ଦାୟିତ୍ୱ। ଅଞ୍ଜନା କହନ୍ତି ବିଗତ ପାଞ୍ଚ ବର୍ଷ ହେଲା ରୋଗରେ ପଡ଼ିଛନ୍ତି ବାପା ମା, ସେମାନଙ୍କୁ ଅନେକ ଜାଗାରେ ଦେଖାଇଲୁ ଭଲ ହେଲାନି, ସରକାର ଚାହିଁଲେ ସେମାନେ ଭଲ ହୋଇପାରନ୍ତେ। ପାଞ୍ଚ ବର୍ଷ ବରିଗମା ଦେଖାଇଲୁ, ଜୟପୁର ଦେଖାଇଲୁ, ଦେଶିଆ ମେଡ଼ିସିନ କହିବା ପାଇଁ କଲାଗୁଡ଼ା ନେଲୁ, ସେମାନେ ଚାଡ଼ସିଆ ହେବ ଲେସିଆ ହେବ ବୋଲି କହିଲେ। ଏ ସରକାର ଅଲପ ଭଲ କରିବା ପାଇଁ ଆମକେ ଚାହିଁଲେ ଭଲ ହେଇତ। ଖୋଲା ଆକାଶ ତଳେ ଚଟାଣରେ ପାଖାପାଖି ଶୋଇ ରହିଛନ୍ତି ମଦନ ଓ ଯମୁନା। ପରିଣତ ବୟସ ସହିତ ପକ୍ଷାଘାତ ପୀଡ଼ା ସେମାନଙ୍କୁ ଏଭଳି ଶୁଆଇ ଦେଇଛି। ଗ୍ରାମବାସୀଙ୍କ ସମବେଦନା ଓ ପୁଅ ବୋହୂଙ୍କ ସେବାରେ ବଞ୍ଚି ରହିଛି ସେମାନଙ୍କ ଆଶା ଓ ଜୀବନ। ମଦନ ବୟସ 70, କିନ୍ତୁ ତାଙ୍କୁ ମିଳୁନି ସାମାଜିକ ସୁରକ୍ଷାରେ ସୁବିଧା, ରାସନ ନାହିଁ କି ଭତ୍ତା ମିଳୁନି, ଅର୍ଥ ନଥିବାରୁ ଅଧାରେ ଅଟକିଛି ଚିକିତ୍ସା, ଦୂରକୁ ନେଇ ଚିକିତ୍ସା କରିବାର ଶକ୍ତି ନଥିବାରୁ ଯନ୍ତ୍ରଣାକୁ ସହିବା ସେମାନଙ୍କର ଦେହଶୁଆ ହୋଇଛି। ଏଭଳି ନଗ୍ନ ଅଭାବବୋଧ ଭିତରେ ଝିଅ ଭଳି ବୋହୂଟିର ସେବା ଏକ ସକାରାତ୍ମକ ଚିତ୍ର ତୋଳିଛି ବୋଲି କହିଛନ୍ତି ସମାଜସେବୀ। ଆଜିକା ଦିନରେ ଜନ୍ମ କଲା ପୁଅ କିମ୍ବା ଝିଅ ନିଜର ମା ବାପାଙ୍କୁ ଅସମୟରେ ଛାଡ଼ିକି ଚାଲିଯାଆନ୍ତି, ସେମିତିରେ ବହୁତ ଅଭାବ ଅନଟନରେ ଥିବା ସତ୍ତ୍ୱେ ଏବଂ ନିଜେ ନିସନ୍ତାନ ଥିବା ସତ୍ତ୍ୱେ ନିଜ ଶାଶୁ ଶ୍ୱଶୁର ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ସତ୍ତ୍ୱେ ତାଙ୍କର ସେବାରେ କଦାପି ହେଳା କରୁନାହାନ୍ତି ତାଙ୍କର ପୁଅ ଏବଂ ବୋହୂ, ଯାହାକି ଏକ ସୁନ୍ଦର ବାର୍ତ୍ତା ଦେଉଛି ଆଜିକା ଦିନରେ। ତାଙ୍କ ଶ୍ୱଶୁରଙ୍କୁ ଏବେ ଯାଏଁ ଭତ୍ତା ମିଳିବାରେ ଟିକିଏ କଷ୍ଟ ହୋଇଛି, ମାନେ ତାଙ୍କେ ବାର୍ଦ୍ଧିକ ଭତ୍ତା ପାଉନାହାନ୍ତି, ସେଥିରେ ଯଦି ପ୍ରଶାସନ ଯଦି ଆଗେଇବ କିମ୍ବା ସହଯୋଗ କରିବ ତେବେ ତାଙ୍କୁ ସମୁଦ୍ରକୁ ଶଙ୍ଖେ ପରି ତାଙ୍କୁ କିଛି ସହଯୋଗ ମିଳିବ। ଅଭାବ ସହିତ ପ୍ରତିଟି ମୁହୂର୍ତ୍ତକୁ ସାମ୍ନା କରୁଥିବା ମଧୁ ଓ ଅଞ୍ଜନା ଯେଭଳି ଭାବରେ ସାହସ ଠୁଳ କରି ପିତାମାତାଙ୍କ ସେବା ଓ ଯତ୍ନରେ ଲାଗିଛନ୍ତି, ଏହା ନିଶ୍ଚିନ୍ତ ଅନ୍ୟ ପାଇଁ ଦୃଷ୍ଟାନ୍ତ ହୋଇ ରହିବ। କୋରାପୁଟ ବରିଗୁମାରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।